75 ବର୍ଷ ଭିତରେ ଭାରତ ଦେଶ ଏକ ବଳିଷ୍ଠ ଦେଶ ହିସାବରେ ଆଜି ସାରା ବିଶ୍ୱରେ ପରିଚୟ ପାଇଛି। ଇଏ ଶ୍ରେୟ ସମସ୍ତ ଦେଶବାସୀଙ୍କର ଏବଂ ଆଜି 75ତମ ସ୍ୱାଧୀନତା ଦିବସରେ ଆମେ ଅମୃତ ଦିବସ ହିସାବରେ ତାକୁ ପାଳନ କରୁଛେ। ଆମ ଓଡ଼ିଶାରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କୌଣସି କ୍ଷେତ୍ରରେ ପର୍ଯ୍ୟନ୍ତ ନାହିଁ। 1947 ମସିହାରେ ସୁନ୍ଦରଗଡ଼ ଜିଲ୍ଲା ଏବଂ 2022 ସୁନ୍ଦରଗଡ଼ ଜିଲ୍ଲା ଭିତରେ ଆକାଶ ପାତାଳ ଫରକ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଏ ଦୀର୍ଘ 22 ବର୍ଷ ଭିତରେ ଆମେ ଅନେକ କଥା ଏ ଜିଲ୍ଲାରେ ହାସଲ କରିଛେ। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଚାଷଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ସୁବିଧାଠୁ ଆରମ୍ଭ କରି ଶିଳ୍ପାୟନ ପର୍ଯ୍ୟନ୍ତ ଏ ସମସ୍ତ କଥାରେ ଆମ ଜିଲ୍ଲା ଆଗେଇଛି। ଆଜି ଆମ ଯୁବପିଢ଼ି ପ୍ରସ୍ତୁତ ଓଡ଼ିଶାର ବାନାକୁ ଆଗକୁ ନେବା ପାଇଁ। ଆଜିର ଏହି ପବିତ୍ର ଦିବସରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ଏ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍, ବନ୍ଦେ ଉତ୍କଳ। ଜୟ ହିନ୍ଦ୍।